ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲ ଆଜି ଆପଣମାନେ ସବୁଠାରୁ ଦମଦାର ଏପିସୋଡ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ସେ ମାଧବୀ ଜୀବନର ତଣ୍ଟି ଚିପି ମାରିବା ପାଇଁ ବହୁତ ଚେଷ୍ଟା କରୁଥିବ, କିନ୍ତୁ ଦର୍ଶକ ବନ୍ଧୁ, ଜୀବନକୁ ବଞ୍ଚେଇବାକୁ ଯାଇ ମାଧବୀ ମୁଣ୍ଡକୁ ବାଡ଼େଇ ତା ମୁଣ୍ଡ ଫଟେଇ ଦେବେ ଗୌରୀ। ହଁ ଦର୍ଶକ ବନ୍ଧୁ, ଏଇଭଳି ଦମଦାର ଏପିସୋଡ ସହିତ ଧମାକାଦାର ଟ୍ୱିଷ୍ଟ ସିରିଏଲ ଆଗକୁ ଆସିବାକୁ ଯାଉଛି। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଆମେ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ମହାକାଳ ସହିତ ମାଧବୀ ଜୀବନକୁ ମାରିବା ପାଇଁ ଯାଇଥିବ। ଜୀବନ ବେକକୁ ଚିପି ମାଧବୀ ମାରିବା ପାଇଁ ବହୁତ ଚେଷ୍ଟା କରିବ, ଆଉ ଠିକ୍ ସେହି ସମୟରେ ନାଗ ଦେବତା ସେଠାକୁ ଆସିବେ। କିନ୍ତୁ ଦର୍ଶକ ବନ୍ଧୁ, ଜୀବନ ପାଖକୁ ନାଗ ଦେବତା ଯାଇପାରିବେନି, କାରଣ ସେଠାରେ ସେ ମହାକାଳ ମନ୍ତ୍ର ବଳରେ ନାଗ ଦେବତାଙ୍କୁ ଅଟକେଇ ଦେବ। କିନ୍ତୁ ଦର୍ଶକ ବନ୍ଧୁ, ଗୌରୀ ଅଚେତ ହେଇ ବେହୋସ ହୋଇ ପଡ଼ିଥିବେ, ଆଉ ନାଗ ଦେବତା ତାଙ୍କ ନାଞ୍ଚ ସାହାଯ୍ୟରେ ଗୋଟିଏ ପାଣି ଗ୍ଲାସକୁ ବାଡ଼େଇ ଦେବେ, ଆଉ ସେ ପାଣି ଗୌରୀ ମୁହଁରେ ପଡ଼ିବ, ଆଉ ଗୌରୀ ସାଙ୍ଗେ ସାଙ୍ଗେ ହୋସକୁ ଆସିଯିବେ। ଏହାପରେ ଦର୍ଶକ ବନ୍ଧୁ, ଭିତର ପଟୁ ପାଟି ଶୁଣି ଗୌରୀ ଭିତରକୁ ଚାଲିଯିବେ, ଆଉ ଭିତରକୁ ଯାଇ ଦେଖିବେ ମାଧବୀ ଜୀବନର ତଣ୍ଟିକୁ ଧରିଛି, ଆଉ ତା ତଣ୍ଟିକୁ ଚିପୁଛି ତାକୁ ଜୀବନରୁ ମାରିଦେବା ପାଇଁ। ଦର୍ଶକ ବନ୍ଧୁ, କୁଆଡ଼ୁ କିଛି ଉପାୟ ନ ପାଇ ସାଙ୍ଗେ ସାଙ୍ଗେ ଗୋଟେ ବାଡ଼ି ନେଇ ସେ ମାଧବୀ ମୁଣ୍ଡକୁ ବାଡ଼େଇ ତା ମୁଣ୍ଡ ଫୁଟେଇ ଦେବେ ଗୌରୀ। ହଁ ଦର୍ଶକ ବନ୍ଧୁ, ଗୌରୀ ଏମିତି କରି କ'ଣ ଠିକ୍ କରିଛନ୍ତି କି? ଦର୍ଶକ ବନ୍ଧୁ, ମତାମତ ଆପଣଙ୍କର କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।